ଯେହେତୁ ଆଜି ପଞ୍ଚମ ଦିନରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଅନ୍ୟପଟରେ ଆମେ ଯେମିତି ଦେଖିଥିଲେ ଯେ ପୁରା ଯେଉଁ 42 ଗୋଟି ଚକ ରହିଥିଲା ସେ 42 ଗୋଟି ଚକ ପାଇଁ ଯେଉଁ 42 ଗୋଟି ତୁମ୍ବର ଆବଶ୍ୟକତା ରହିଛି ତାକୁ କରତିଆମାନେ ଗଡ଼ି କଡ଼ କରିସାରିବା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ବଳା ଯାଇଥିଲା ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ କରତିଆମାନେ ସେ ଗଡ଼ କରିସାରିଲା ପରେ ତୁମ୍ବକୁ ତାକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ସାଇଜ୍ର ଗୋଲେଇ କରାଯାଇ ତାକୁ ବଳା ଯାଇଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁ ଫାଶି କାଠ ଗୁଡ଼ିକ ଥିଲା ତାକୁ ଗଡ଼ା ଯାଇଥିଲା ଏବଂ ତାପରେ ଆଜି ସୂତା ବାଡ଼ିଆ ନୀତି ହୋଇଛି ଏପଟେ ଆପଣଙ୍କୁ ଚିତ୍ର ଦେଖେଇବେ ସନାତନ ସୂତା ବାଡ଼ିଆ ଯେଉଁ ରହିଥାଏ ତୁମ୍ବ ଗୁଡ଼ିକୁ ଠିକ୍ ଭାବରେ ସୂତା ବାଡ଼ିଆ ଯାଇଥାଏ କାହିଁକିନା ଯେଉଁ 16ଟି ଲେଖାଏ ଅର ଆଦରେ ସଂଯୋଗ ହେବ ଏବଂ 16 ଯୋଡ଼ା ଯେଉଁ ବିନ୍ଧ ରହିଛି ବିନ୍ଧ କରାଯିବ ଯାହାଫଳରେ କି ଯେଉଁ ସଂଯୋଗକରଣ ଯେଉଁ ରହିଥାଏ ତା ଠିକ୍ସେ ହେବ ଏବଂ ଚକ ଗୁଡ଼ିକ ଡେରା ହେବ ଏବଂ ଭଉଁରୀ ବେଳକୁ ଅନ୍ତତଃ ପକ୍ଷରେ ଚକ ଡେରା ହୋଇଥିବ ଏବଂ ଇଏ ସେ କାର୍ଯ୍ୟ ଆଗେଇ ଚାଲିଛି ଏପଟେ ମୁଁ ଟିକିଏ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି ଏବଂ ଯେଉଁ ସେବାୟତମାନେ ରହିଛନ୍ତି ଯେଉଁ ନିର୍ମାଣର ରଥୀମାନେ ରହିଛନ୍ତି ପ୍ରଥମେ ଭୋଇ ସେବାୟତ ରହିଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ତାଙ୍କଠୁ ମଧ୍ୟ ଆଲୋଚନା କରେ ଆଜ୍ଞା କେତେ ଖଣ୍ଡ କ'ଣ ସବୁ ତୁମ୍ବ ଯୋଗାଡ଼ ହେଲାଣି କେତେ ବାଟ ଆପଣ ପ୍ରସ୍ତୁତ ହେଲାଣି ଜୟ ଜଗନ୍ନାଥ ଆମର ତୁମ୍ବ ତ ପ୍ରାୟ ଆମର 27ଟା ତୁମ୍ବ ବୋଳା କାର୍ଯ୍ୟ ଶେଷ ହୋଇଛି ଏବେ ବି ଆମର ତୁମ୍ବ ବୋଳା କାର୍ଯ୍ୟ ଚାଲିଛି ଏପଟେ ବି ଆମର ସୂତା ବାଡ଼ିଆ କାର୍ଯ୍ୟ ବି ଚାଲିଛି ସୂତା ବାଡ଼ିଆ ସରିସାରିବା ପରେ ଆମର ବିନ୍ଧ କାର୍ଯ୍ୟ ଅନୁକୂଳ ହେବ ବିନ୍ଧ ଅନୁକୂଳ ହୋଇସାରିବା ପରେ ଯେଉଁଟାକି ଆମର ଏ ପ୍ରକ୍ରିୟା ହେଉଛି ଆମର ସିଙ୍ଗଡ଼ା ବାଡ଼ିବା ପାଇଁକା ସେଥି ନିମନ୍ତେ ବି ଆମର ଯନ୍ତାଡ଼ ଆମ ନିଶ୍ୱ ଚତୁର୍ଦ୍ଦଶୀରେ ଆମେ ଖୋଳାଯିବ ତାପରେ ଆମେ ଯନ୍ତାଡ଼ ସେଟ୍ କରିବୁ ସେଟ୍ କରିସାରିବା ପରେ ତାପରେ ଆମର ମାଆ ଚର୍ଚିକା ଠାକୁରାଣୀ ଅଛନ୍ତି ଆମେ ସେଠି ପୂଜାର୍ଚ୍ଚନା କରିସାରିବା ପରେ ତାପରେ ଆମେ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ସିଙ୍ଗଡ଼ା ଅନୁକୂଳ କରିସାରି ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିବୁ ଏମିତିକା କି 672 ଖଣ୍ଡ ଅର ଆମେ ସିଙ୍ଗଡ଼ା 42 ତୁମ୍ବ ସହିତ ଆମେ ସଂଯୋଗ କରିବୁ ନିଶ୍ଚିତ ଭାବରେ ଜାଣିଥିବେ ଯେମିତିକି ଭୋଇ ସେବାୟତମାନେ କାଠ ଗୁଡ଼ିକୁ ଯୋଗାଇ ଦେଉଛନ୍ତି ଏବଂ ଯେଉଁ ବିଶ୍ୱକର୍ମା ମହାରଣାମାନେ ରହିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛନ୍ତି ଇଏ ସୂତା ବାଡ଼ିଆ ଯେଉଁ ନୀତି ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ମହାରଣା ସେବାୟତମାନଙ୍କ ପାଖରେ ପ୍ରିୟଦର୍ଶନ ଯେମିତି ଆପଣ ଆଲୋଚନା କରୁଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏ ମହାରଣାଙ୍କ ଉପରେ ଆପଣ ନଜର ରଖିଥାନ୍ତୁ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କର ତମାମ ସୂଚନା ପାଇଁ